ଏକ ସମୟରେ ଏକ ଛୋଟ ଗାଁରେ ଜଣେ ବୃଦ୍ଧ ଚାଷୀ ରହୁଥିଲେ। ସେ ନିଜର କଠିନ ପରିଶ୍ରମ ଓ ଜ୍ଞାନରେ ବେଶ୍ ଜଣାଶୁଣା ଥିଲେ। ତାଙ୍କର ଦୁଇ ପୁଅ ଥିଲା। ତାଙ୍କ ନାଁ ବିରଜ ଓ ଚିନ୍ମୟ। ବୃଦ୍ଧ ଚାଷୀ ତାଙ୍କ ଦୁଇ ପୁଅକୁ କହୁଥିଲେ, ମୋ ପ୍ରିୟ ପୁଅମାନେ, ଆମର କଠିନ ପରିଶ୍ରମ ଓ ନୈତିକତା ଆମ ମୂଳ ହେବା ଉଚିତ। ତମେମାନେ ଜାଣିଛ, ମୁଁ ମୋ ଜୀବନରେ କେବେ ବି ମୋ କଠିନ ପରିଶ୍ରମକୁ ଛାଡ଼ି ନାହିଁ। ବିରଜ ଓ ଚିନ୍ମୟ ତାଙ୍କ ପିତାକୁ ସମ୍ମାନ ଦେଉଥିଲେ, କିନ୍ତୁ ଦୁଇ ଜଣ ଭିନ୍ନ ମତ ରଖୁଥିଲେ। ବିରଜ ଏକ ଭଲ ଜୀବନ ବିତେଇବାକୁ ଚାହୁଁଥିଲା, କିନ୍ତୁ ଚିନ୍ମୟ ତାଙ୍କ ପିତାଙ୍କ ଆଦେଶରେ ଚାଲିବାକୁ ଚାହୁଁଥିଲା। ଦିନେ ବୁଢ଼ାର ଦେହ ବହୁତ ଖରାପ ହେଲା। ସେ ତାଙ୍କର ଦୁଇ ପୁଅ ଡାକିକି କହିଲା, ପୁଅମାନେ, ମୋ ଜୀବନ ନିକଟରୁ ଆସିଗଲା। ମୁଁ ତୁମମାନଙ୍କୁ ଏକ କଥା କହିବାକୁ ଚାହେଁ। ଆମ କ୍ଷେତରେ ଏକ ମୂଲ୍ୟବାନ ଧନ ଲୁଚା ହେଇଛି। ଏହା ଶୁଣି ରାଜ ଓ ଚିନ୍ମୟ କ୍ଷେତକୁ ଗଲେ ଏବଂ କ୍ଷେତ ଖୋଳିଲେ, କିନ୍ତୁ ତାଙ୍କୁ କିଛି ଧନ ମିଳିଲା ନାହିଁ। ଏଥିରୁ ସେମାନେ ବୁଝିଗଲେ ଯେ ବିନା ପରିଶ୍ରମରେ କିଛି ନାହିଁ, ତେଣୁକରି କର୍ମ ହିଁ ଭଗବାନ।